ଏବାର ସବୁ ଲାଇଭ୍ କ୍ଲାସ୍ ଆମ ଆପ୍ ଓଭି ଏକାଡେମିରେ ଆଭେଲେବୁଲ୍। ଆପ୍ଟି ପ୍ଲେ ଷ୍ଟୋର୍ରୁ ତୁମେ ଡାଉନଲୋଡ଼୍ କରିପାରିବ, ଠିକ୍ ଅଛି। ଏଇଟା ହେଉଛି କ୍ଲାସ୍ ସିକ୍ସର ଲାଇଭ୍ କ୍ଲାସ୍ ଟାଇମିଂ 6:30, କ୍ଲାସ୍ ସେଭେନ୍ର ଟାଇମିଂ ହେଉଛି 8-9:15, କ୍ଲାସ୍ ଭି ଥାର୍ଡ଼ ଆଇ ବୋଲେ କ୍ଲାସ୍ 8ର ଟାଇମିଂ ହେଉଛି 5:30-6:45, ଠିକ୍ ଅଛି। ତ ଆପ୍ଟି ଡାଉନଲୋଡ଼୍ କରି ତୁମେ ଲାଇଭ୍ ପଢ଼ିପାରିବ। ସାର୍ କ'ଣ ହେଲା ସାର୍, ଆଉ ଯେଉଁମାନେ ଆସି ନଥିବେ ଆଉ ଥରେ ଆପଣ କମ୍ପ୍ୟୁଟର ପଢ଼େଇବେ ନା? ରେକର୍ଡିଂ ପାଇଁ ତାଙ୍କ ପାଇଁ ରହିଲା, ବୁଝିଲ ନାହିଁ? ତାଙ୍କ ପାଇଁ ରେକର୍ଡିଂ ବାସ। ତୁମକୁ ମୋ ସ୍କ୍ରିନ୍ଟା ଦେଖାଯାଉଛି ନା ନାହିଁ? ୟେସ୍ ସାର୍, ୟେସ୍ ସାର୍, ୟେସ୍ ସାର୍, ଦେଖାଯାଉଛି। ତାହେଲେ ଚାଲ ଆମେ ପଢ଼ିବା ଆଜି କମ୍ପ୍ୟୁଟର। କ'ଣ ପଢ଼ିବା? କମ୍ପ୍ୟୁଟର, ଏମ୍ଏସ୍ ଏକ୍ସେଲ ପଢ଼ିବା। କ'ଣ ପଢ଼ିବା? ଏମ୍ଏସ୍ ଏକ୍ସେଲ। ତ ଏଇଟା ହଉଛି ଆକ୍ଚୁଆଲି ଦେଖାଯାଉଛି ନା ନାହିଁ, ଏଇଟା ହଉଛି ତୁମର ଏକ୍ସେଲ। କ'ଣଟା? ଯେତିକି ପଢେଇଥିଲି ଆଉ ତୁମେ ନୂଆ ସୁରୁଆତ କରୁଛି ନା, ବ୍ୟସ୍ତ ହୁଅ ନା। ତୁମେ ଏଇ ଚାପ୍ଟର ଆମେ ଆକ୍ଚୁଆଲି କ'ଣ ପଢିବା, ଲର୍ଣ୍ଣିଂ ଅବଜେକ୍ଟିଭ କ'ଣ ଏମ୍ ଏସ୍ ଏକ୍ସେଲ ର? ପ୍ରଥମ କଥା ହେଉଛି ଚାପ୍ଟର ସରିଲା ପରେ କେମିତି ଏମ୍ ଏସ୍ ଏକ୍ସେଲ ଷ୍ଟାର୍ଟ କରିବା ସେଇଟା ଜାଣିପାରିବ, ବୁଝି କି ନାହିଁ? ଆଉ କ'ଣ ଜାଣିପାରିବ? ବୁଝି ଆଇଡେଣ୍ଟିଫାଏ ଦ ପାର୍ଟସ୍ ଅଫ୍ ଦ ଏମ୍ ଏସ୍ ଏକ୍ସେଲ ସ୍କ୍ରିନ୍ ହେଲା। ତାର ଯେଉଁ ଏମ୍ ଏସ୍ ଏକ୍ସେଲ ସ୍କ୍ରିନ୍ର ଡିଫରେଣ୍ଟ ପାର୍ଟସ୍ ବିଷୟରେ ଜାଣିପାରିବ। ଆଉ କ'ଣ ଜାଣିପାରିବ? କେମିତି ଗୋଟେ ଏମ୍ ଏସ୍ ଏକ୍ସେଲ କ୍ରିଏଟ୍ କରାଇବ, କେମିତି ଓପନ୍ କରିବ, କେମିତି ସେଭ୍ କରିବ, ହେଲା କି ନାହିଁ? ବୁଝୁଛି? ଦେଖ ଏମ୍ ଏସ୍ ଏକ୍ସେଲରେ ଆକ୍ଚୁଆଲି ଆମେ ଯାହାଟା ଓପନ୍ କରିବା ସେଇଟା ହେଉଛି ଗୋଟେ ୱାର୍କବୁକ୍। କ'ଣ ସେଇଟା ଗୋଟେ ୱାର୍କବୁକ୍, ବୁଝୁଛି କି ନାହିଁ? ଆଉ ରିବନ୍, ଟ୍ୟାବ୍ସ, ଗ୍ରୁପ୍ସ ଏ ବିଷୟରେ ଜାଣିବ, ରିବନ୍ କମାଣ୍ଡସ୍ ବିଷୟରେ ଜାଣିବା, ଏମ୍ ଏସ୍ ଏକ୍ସେଲକୁ କେମିତି ଏକ୍ଜିଟ୍ କରିବା ସେଇ ବିଷୟରେ ଜାଣିବା, ଡାଟା କେମିତି ଏକ୍ସେଲକୁ ଆମେ ଏଣ୍ଟର୍ କରିବା ସେଇ ବିଷୟରେ ଜାଣିବା, ବୁଝୁଛି କି ନାହିଁ? ଆଉ ସିମ୍ପଲ୍ କାଲକୁଲେସନ୍ ବି ଆମେ କରିପାରିବା, ଯେମିତି ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଗୁଡ଼ା ବି କରିପାରିବା କେଉଁଠି? ଏମ୍ ଏସ୍ ଏକ୍ସେଲରେ, ବୁଝୁଛି? ଏଗୁଡ଼ା ଠିକ୍ ଅଛି। ଦେଖ ୱାର୍ଡରେ ଯାହା ଯାହା ସବୁ ଥିଲା, କ'ଣ କହିଲ, ଯେଉଁ ରିବନ୍ ବିଷୟରେ କି ଟ୍ୟାବ୍ସ, ଗ୍ରୁପ୍ସ, ରିବନ୍ କମାଣ୍ଡସ୍, ଏଠି ବି ସେମ୍ ଜିନିଷ ହେଲା କି ନାହିଁ? ଦେଖ ଏଠି ହୋମ୍ ଟ୍ୟାବ୍ ଅଛି, ଇନସର୍ଟ ଟ୍ୟାବ୍, ଡ୍ର ଟ୍ୟାବ୍ ହେଲା, ପେଜ୍ ଲେଆଉଟ୍ ଟ୍ୟାବ୍, ଫର୍ମୁଲାସ୍, ଦେଖ ସବୁ ଜିନିଷ ଅଛି ହେଲା, ସେମ୍ ଜିନିଷ। ରିବନ୍ ବିଷୟରେ ଯାହା ଅଛି ସେୟା, ଟ୍ୟାବ୍, ଗ୍ରୁପ୍, କମାଣ୍ଡ ସବୁ ସେମ୍ ହେଲା କି ନାହିଁ? ଆମେ ଗୋଟେ ଜିନିଷକୁ ଡିଫରେଣ୍ଟ ଫଣ୍ଡ ୟୁଜ୍ କରିପାରିବା, କୌଣସି ଜିନିଷ ପାଇଁ ଫଣ୍ଡ ସାଇଜ୍ ବଡ଼ କରିପାରିବା, ସ୍ଥାନ ବି କରିପାରିବା, ବୁଝିପାରିଲ ନାହିଁ ଛୁଆ? ଗଲେ ଆମର କ'ଣ ଆକ୍ଟିଭ ସେଲ୍, କ'ଣ ଜାଣିଲ ଆକ୍ଟିଭ ସେଲ୍? ଏଇଟା ଗୋଟେ ଆକ୍ଟିଭ ସେଲ୍ କହିବା, ଏଇଟା ଗୋଟେ ଆକ୍ଟିଭ ସେଲ୍, ସବୁ ଯାହା ଉପରେ କ୍ଲିକ୍ ହେଉଛି ଗୋଟେ ଆକ୍ଟିଭ ସେଲ୍ ହେଲା। ସେଲ୍ ନମ୍ବର ଆମେ ଜାଣିପାରୁଛନ୍ତି, ଏଇଟା ବି ନମ୍ବର କଲମ୍, 5-6 ନମ୍ବର ରୋ, ତ ଏଇଟା ସେଲ୍ର ନାଁଟା କ'ଣ ହେଲା? ତା ନେମ୍ ବକ୍ସ ହେଉଛି B6, ଏଠି ଲେଖା ହେଇଛି B6। ସାର୍, ଆକ୍ଟିଭ ସେଲ୍ ମାନେ ଯୋଉଟା ଆକ୍ଟିଭରେ ମାନେ ଆମେ ଆକ୍ଟିଭ ମାନେ ଏଇଟା ସିଲେକ୍ଟ କରିକି ଲେଖୁଥିବା ସେଇଟା ଆକ୍ଟିଭ ସେଲ୍ କହିବା। ସାର୍, ସେଲ୍ ମାନେ ତାର A1 ଟା ସିଲେକ୍ଟ ହେଇନି ସେଇଟା କୁହାଯିବ ସେଲ୍। ହଁ, ଆକୁ ଆକ୍ଟିଭ ସେଲ୍ ମାନେ ତାପରେ ସିଲେକ୍ଟ ହେଇକି ଅଛି ଏଇ ଜାଗାରେ, ତା ମାନେ ଯୋଉ ବି ଆମେ ଯାହା ବି ଏଠି କାମ କରିବା ବର୍ତ୍ତମାନ ତାରି ଉପରେ କାମ ହବ। ମାନେ ଲେଖାଟା ଏଠି ମୁଁ ଲେଖିବି ଏଇଠି ଯାଇକି ଓ ବି ଏକାଡେମି, ତ କୋଉଠି ଲେଖାଟା ହବ? ଯୋଉଟା ସିଲେକ୍ଟ ହେଇଥିବ ତାରି ଉପରେ ଲେଖାଯିବ, ସେଇଟାକୁ ଆକ୍ଟିଭ ସେଲ୍ କହନ୍ତି, ବୁଝୁଛୁ ନା ନାହିଁ? ତାମାନେ କହୁଛି ସେଲ୍ରେ କହୁଛି A5 ର ମାନେ କ'ଣ, ତାମାନେ A ନମ୍ବର କଲମ୍, 5 ନମ୍ବର ରୋ, ବୁଝିପାରୁଛ କି ନାହିଁ? ମୁଁ ଅଲରେଡ଼ି କହିସାରିଲିଣି ହେଲା କି ନାହିଁ? ହେଲେ ଆକ୍ଟିଭ ସେଲ୍ କ'ଣ ସେଟା ମୁଁ କହୁଛି, ଦେଖ ଆକ୍ଟିଭ ସେଲ୍ ଇଜ୍ ଦ କରେଣ୍ଟ ସେଲ୍। କରେଣ୍ଟ ସେଲ୍ ମାନେ ହେଲେ ଯେଉଁ ଜାଗାରେ ସିଲେକ୍ସନ୍ଟା ହେଇଛି ହେଲା କି ନାହିଁ, କହୁଛି ହୋୟାର ଯେଉଁଟାରେ ଆମର କଣ୍ଟ୍ରୋଲ ଅର୍ ଦ କ୍ରସର ଇଜ୍ ୱାଇଲ୍ ୱାର୍କିଂ ଇନ୍ ଏକ୍ସେଲ୍। ତାହେଲେ ଯେଉଁ ଜାଗାରେ କର୍ସର୍ଟା ଥିବ, କର୍ସର୍ ମାନେ କ'ଣ, ଆମେ ଯେଉଁଟା ସିଲେକ୍ସନ୍ ପଏଣ୍ଟଟା, ଏଇଠି ବର୍ତ୍ତମାନ କର୍ସର୍ଟା ଅଛି ତ ଏଇଟା ଆକ୍ଟିଭ ସେଲ୍, ଏଇଠି ଅଛି ତ ଏଇଟା ଆକ୍ଟିଭ ସେଲ୍, ଏଇଠି ଅଛି ତ ଏଇଟା ଆକ୍ଟିଭ ସେଲ୍, ବୁଝିଲେ କି ନାହିଁ? ସିମ୍ପଲ୍ ଯେତେବେଳେ କହୁଛ ସେଲ୍ ସିଲେକ୍ଟେଡ୍ ଇଜ୍ ନୋନ୍ ଆଜ୍ ସେଲ୍ ପଏଣ୍ଟର, ତାହେଲେ ଯେଉଁ ସେଲ୍ଟାକୁ ଆମେ ସିଲେକ୍ଟ କରିଥିବେ ସେଇଟାକୁ ଆମେ କ'ଣ କହିବା? ସେଲ୍ ପଏଣ୍ଟର। କ'ଣ କହିବା?
ଯେଉଁ ସେଲ୍ଟା ସିଲେକ୍ଟ ସିଲେକ୍ଟ ସେଲ୍ ହେଇଯିବ ପଏଣ୍ଟର ତାକୁ କହିବା ସେଲ୍ ପଏଣ୍ଟର ହେଲା, ଆଉ ଯାହା ଉପରେ କ୍ରସର ଥିବ ସେଟାକୁ କହିବା କ'ଣ ଆକ୍ଟିଭ ସେଲ୍, କ'ଣ କହିବା ଆକ୍ଟିଭ ସେଲ୍, ଆକ୍ଟିଭ ସେଲ୍ ଯାହା ଉପରେ କ୍ରସର ଥିବ। ଅରେଞ୍ଜ ନେମ୍ ବକ୍ସ କ'ଣ, ନେମ୍ ବକ୍ସ ଅଲରେଡି ଜାଣିଲେ ଏଇଟା ହେଉଛି ନେମ୍ ବକ୍ସ A4, ଏଇଟା ସିଲେକ୍ଟ ହେଇଛି ଏ ନମ୍ବର କଲମ 4 ନମ୍ବରରୁ, ଏଇଟା ହେଉଛି ତା ନାଁଟା ଏଠି ଲେଖା ହେଇଛି ନେମ୍ ବକ୍ସ। ନେମ୍ ବକ୍ସ ମାନେ ସେ ଯେଉଁ ସେଲ୍ର ତା ନାଁଟା ଏଠି ଲେଖା ହେଇଥିବ। ଏଇଠି ଯେଉଁ ମୁଁ କେହି ସିଲେକ୍ଟ କରିଛି ଏଇଟା A12, ତା ନାଁ ନାଁ ଲେଖା ହେଇଛି A12। ସିମ୍ପଲ ନେମ୍ ବକ୍ସ ତ ନାଁଟା ଆମେ ଜାଣିଛନ୍ତି, ତ ନେମ୍ ବକ୍ସ ଟେଲ୍ସ ୟୁ ଦ ଲୋକେସନ୍ ଅର୍ ଦ ନେମ୍ ଅଫ୍ ଦ ସିଲେକ୍ଟେଡ୍ ସେଲ୍। କ'ଣ କହୁଛି ସେ, ଦ ଲୋକେସନ୍ ଅର୍ ଦ ନେମ୍ ଅଫ୍ ସିଲେକ୍ଟେଡ୍ ସେଲ୍ ଦେଉଛି, କିଏ ଦେବ ନେମ୍ ବକ୍ସଟା, ବୁଝୁଛି କି ନାହିଁ। ନେମ୍ ବକ୍ସ ଆମକୁ ତାର ଲୋକେସନ୍ ବିଷୟରେ କହିବ। ତାପରେ କହୁଛି ନୋଟ ହାଉ ସେଲ୍ A4 ଇଜ୍ ହୁଏ କଲମ୍ A ଆଣ୍ଡ ରୋ 4 ଇଣ୍ଟରସେକ୍ଟ, ଇଟ୍ ଇଜ୍ ଅଲସୋ କଲ୍ଡ ଏ ସେଲ୍ ରେଫରେନ୍ସ ବକ୍ସ। ତାହେଲେ ଏଇଟାକୁ ଆମେ ଆକ୍ଟିଭ ସେଲ୍ ବି କହିପାରିବା, ଏଇଟାକୁ ଆମେ କହିପାରିବା ସେଲ୍ ରେଫରେନ୍ସ ବକ୍ସ ବି କହିପାରିବା, ବୁଝୁଛି କି ନାହିଁ। ଏଇଟାକୁ ସେମ୍ ମନେ ରଖିଥା ସେଲ୍ ରେଫରେନ୍ସ ବକ୍ସ, ଆକ୍ଟିଭ ସେଲ୍ ସେମ୍ ଜିନିଷ। ତାପରେ କହୁଛି ଫର୍ମୁଲା ବାର, ଫର୍ମୁଲା ବାର କେଉଁଠି ଅଛି, ଏଇଟା ହେଉଛି ଏଲ୍ ଫର୍ମୁଲା ବାର, ଏଲ୍ ରେଫରେନ୍ସ ଏଇ ଜାଗାରେ ଦେଖ ଫର୍ମୁଲା ବାର ଅଛି, ଆଟ୍ ଦିସ୍ ପ୍ଲେସ୍ ଏଇଠି ଫର୍ମୁଲା ବାର, ଏଠି ଯାହା ଲେଖିବା ସେଲ୍ରେ ସେୟା ହେଇଯିବ। ଫର୍ମୁଲା ବାର ଇଜ୍ ୟୁଜ୍ ଟୁ ଡିସପ୍ଲେ ଦ କଣ୍ଟେଣ୍ଟ ଅନ୍ ଆକ୍ଟିଭ ସେଲ୍। କ'ଣ ଦେଖିବା ଫର୍ମୁଲା ବାର କ'ଣ ପାଇଁ ୟୁଜ୍ କରାହେଉଛି, କ'ଣ ପାଇଁ ଟୁ ଡିସପ୍ଲେ ଦ କଣ୍ଟେଣ୍ଟ ଇନ୍ ଦ ଅନ୍ ଅନ୍ ଆକ୍ଟିଭ ସେଲ୍, ଅର୍ ଆକ୍ଟିଭ ସେଲ୍ରେ କ'ଣ ଲେଖାଯିବ ସେଟା ଦେଖାଇବା ପାଇଁ ଆମେ ଫର୍ମୁଲା ବାର ୟୁଜ୍ କରୁଛନ୍ତି। ଏଇଠି ଏଇଠି ଆକ୍ଟିଭ ସେଲ୍ଟା ଅଛି, ଏଇଠି ମୁଁ କ'ଣ ଲେଖିବି, ଏଇଠି ଫର୍ମୁଲା ବାର ଥ୍ରୋରେ ମୁଁ ସିଲେକ୍ଟ କରିବି ୱେବି ଏକାଡେମି, ବୁଝୁଛି କି ନାହିଁ। ବୁଝି ୟୁ କ୍ୟାନ୍ ଏଣ୍ଟର ଅର୍ ରିଡେଡ଼ ଡାଟା, ୟୁ କ୍ୟାନ୍ ଏଣ୍ଟର ଆମେ ଏଠି କ'ଣ କରିପାରିବା ଫର୍ମୁଲା ବାର୍ରେ, ଡାଟା ଏଣ୍ଟର କରିପାରିବା, ଆଉ କ'ଣ କରିପାରିବା ଡାଟାକୁ ଆମେ ଇଡିଟ୍ ବି କରିପାରିବା, ବୁଝୁଛି କି ନାହିଁ। କ'ଣ କରିପାରିବା ଇଡିଟ୍ ବି କରିପାରିବା, ବୁଝି ଆମେ କୌଣସି ଫର୍ମୁଲା ବି ସେଠି ଲେଖିପାରିବା, କେଉଁଠି କୌଣସି ଫର୍ମୁଲା ବି ଲେଖିପାରିବା ସେ ଜାଗାରେ, କିମ୍ବା ଗୋଟେ ଫଙ୍କସନ୍ ବି ଲେଖିପାରିବା, ବୁଝୁଛି କି ନାହିଁ। ଗୋଟେ ସ୍ପେସିଫିକ୍ ସେଲ୍ରେ କ'ଣ ଡାଟା ଏଣ୍ଟର କରାଯିବ, କ'ଣ ଡାଟା ଇଡିଟ୍ କରାଯିବ, କ'ଣ ଫର୍ମୁଲା ପଡ଼ିବ, କ'ଣ ଫଙ୍କସନ୍ ପଡ଼ିବ, ସେସବୁ ଜିନିଷ ଆମେ କରିପାରିବା, ବୁଝିଲେ ନାହିଁ। ଇଡିଟ୍ କହୁଛି, ଇଡିଟ୍ କହୁଛି ମାନେ ମନେକର ଏଇଟା ହେଉଛି ତୋର ୱେବି ଏକାଡେମୀ, ଏଇଟା ମୁଁ ସ୍ମଲ୍ ଲେଟର୍ ନ ଲେଖିକି ମୁଁ ଚାହୁଁଛି କ୍ୟାପିଟାଲ ଲେଖିବି, ଏଡିଟ୍ କହ, ଏଡିଟ୍ କହୁ ଅସୁବିଧା କିଛି ନାହିଁ ତ, ଏଡିଟ୍ କହ ହେଲା। ତ ଏଇଠି ଆମର ଏଇଠି ଯୋଉ 1984 ଲେଖା ହେଇଛି ଏଇଟା କୋଉ ସେଲ୍ରେ ଲେଖା ହେଇଛି, ତା ନାଁଟା କ'ଣ, ଏ ନମ୍ବର ସି କଲମ୍ ଏକ ନମ୍ବର ରୋ, ଯୋଉ ଡାଟାଟା ଏଣ୍ଟର କରାଯିବ ସେଟା ଉଭୟ କୋଉଠି ଲେଖାଯିବ, ନା ତୁମର ଆକ୍ଟିଭ ସେଲ୍ରେ ବି ରହିବ, ଆଉ କୋଉଠି ରହିବ ଫର୍ମୁଲା ବାର୍ରେ ବି ରହିବ, କି ନାହିଁ। ନେମ୍ ବକ୍ସରେ ଖାଲି ତ ନେମ୍ଟା ରହୁଛି ନା, ଆଉ ଏଇ ଯୋଉ ୱେବ୍ ଏକାଡେମୀରେ ଲେଖିଛି ଏଇଟା କୋଉଠି ରହୁଛି, ଏଇଟା ହେଉଛି ଆକ୍ଟିଭ ସେଲ୍ରେ ବି ରହିଲା, ଆଉ ଦେଖେ ଫର୍ମୁଲା ବାର୍ରେ ବି ରହିଲା, ବୁଝିଲା ନାହିଁ। ଏଇଠି ନେମ୍ ଆକ୍ଟିଭ ସେଲ୍ରେ ରହିଲା ଏଟା, ଫର୍ମୁଲା ବାର୍ରେ ବି ରହିଲା ଏଟା, ସେ ଯୋଉ ନେମ୍ ବକ୍ସ ଖାଲି ତା ଲୋକେସନ୍ଟା କହିବ, ନେମ୍ ବକ୍ସ ଆମକୁ ନେମ୍ ବକ୍ସ ଖାଲି ତା ଲୋକେସନ୍ କହିବ। କଲମ ଦେଖିଲେ କଲମ କ'ଣ, ହେଲେ MS Excel ଗୋଟେ ଟାବୁଲାର ଫର୍ମାଟରେ ଯେଉଁଥିରେ କେବଳ ରୋଜ୍ ଆଉ କଲମ୍ସ ଅଛି। କଲମ୍ସ କ'ଣ ନା, କଲମ୍ସ ହେଉଛି ଗୋଟେ ଗ୍ରୁପ୍ ଅଫ୍ ସେଲ୍ସ, କଲମ୍ସ କ'ଣ ଗୋଟେ, ଦ୍ୟାଟ୍ ଇଜ୍ ଏ ଗ୍ରୁପ୍ ଅଫ୍ ସେଲ୍ସ ଦଟ୍ ରନ୍ସ ଫ୍ରମ୍ ଦ ଟପ୍ ଅଫ୍ ଦ ପେଜ୍ ଟୁ ଦ ବଟମ୍, ହେଲା କି ନାହିଁ। ସେଟା ଟପ୍ରୁ ବା ଉପରୁ ତଳ ଯାଏଁ ଚାଲିଛି, ଆଜ୍ଞା ଉପରୁ ତଳ ଯାଏଁ ଚାଲିଛି, ବୁଝୁଛି ନାହିଁ। ବୁଝିନି ଏକ୍ସେଲ୍ ଦ କଲମ୍ସ ଆର୍ ଆଇଡେଣ୍ଟିଫାଇ ବାଇ ଲେଟର୍ସ, କଲମ୍ ଗୋଟେ ଲେଟର ନାଁରେ ଜାଣିବା, ଯେଉଁଠି ଲେଟର ଅଛି ଜାଣିବା ଗୋଟେ କଲମ୍, ହେଲା କି ନାହିଁ। ଏବଂ ସବୁବେଳେ ଯେଉଁ ଲେଟରଟା ଷ୍ଟାର୍ଟ, ଯେଉଁ କଲମ୍ର ଷ୍ଟାର୍ଟିଂଟା ହେଉଛି କ'ଣ, ଇଟ୍ ଷ୍ଟାର୍ଟ ସ୍ୱିଥ, କେଉଁଠୁ ଷ୍ଟାର୍ଟ ହେଇଥିବ ଏ ଲେଟରରୁ, ଆଉ ଏଣ୍ଡ ହେଇଛି କେଉଁଠି, ଏକ୍ସ ଏଫ୍ ଡି, ଟୋଟାଲ ନମ୍ବର ଅଫ୍ କଲମ୍ସ କେଇଟା, ଏଇଟା ଏଇଟା ହେଉଛି ଏଇଠି ଏଣ୍ଡ ହେଇଛି, କେଉଁଠି ଏଇଠି ଏଣ୍ଡ ହେଇଛି, ବୁଝି ରୋ
ରୋ କୋଉଟା, ଏଇଟା ହଉଛି 1 ନମ୍ବର ରୋ, 2 ନମ୍ବର ରୋ, 3 ନମ୍ବର ରୋ, ଏଇଟା ଚାଲିଛି ଏମିତି 1 ନମ୍ବର ରୋ ଏମିତି ଲାଗି ନାହିଁ, ତାପରେ 2 ନମ୍ବର ରୋ ବୁଝିଲ ନାହିଁ, ଏମିତି ହେଇକି ଚାଲିଛି ଅନଲିମିଟେଡ୍, ଅନଲିମିଟେଡ୍ ନୁହଁ ଚାଲିଛି। ତ ରୋର ରୋ କୋଉଠୁ ଷ୍ଟାର୍ଟ ହେଇଛି, 1 ନମ୍ବର ଷ୍ଟାର୍ଟ ହେଇଛି, ହଁ କୋଉଠି ଏଣ୍ଡ ହେଇଛି, ଏଣ୍ଡ ସୁଇଥ ସେ ନମ୍ବରଟା ମନେ ରଖିବିଲେ, କ'ଣ ସେ ନମ୍ବରଟା, 104885786।